ବର୍ତ୍ତମାନ ମୁଁ ଯେଉଁଭଳି ସ୍ଥିତିରେ ମ୍ୟାଟ୍ ଉପରେ ଅଛି ଆପଣ ସେହି ସ୍ଥିତିକୁ ଚାଲି ଆସନ୍ତୁ ଏବଂ ବର୍ତ୍ତମାନ ଆପଣଙ୍କର ହୋଲ୍ ବଡ଼ିକୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କର ଦୁଇଟି ହାତର ସାହାଯ୍ୟରେ ଏବଂ ଆପଣଙ୍କର ଆଣ୍ଠୁ ଯେମିତି ଦୁଇଟି କହୁଣୀକୁ ଲାଗିକରି ରହିବ। ବର୍ତ୍ତମାନ ଏହି ସ୍ଥିତିରେ କିଛି ସମୟ ହୋଲ୍ଡ କରି ରୁହନ୍ତୁ ଏବଂ ତାପରେ ଆମେ କରିବା ବର୍ତ୍ତମାନ ଏକ ପଦ ବକଧ୍ୟାନସନ। ଏଥିରେ ଆପଣଙ୍କର ଗୋଟିଏ ଗୋଡ଼କୁ ରିଲିଜ୍ କରି ନିଅନ୍ତୁ ଏବଂ ଏହାକୁ ଯଥାସମ୍ଭବ ଉପରକୁ ଉଠାନ୍ତୁ ଏବଂ କିଛି ସମୟ ଏଭଳି ଭାବରେ ରୁହନ୍ତୁ ଏବଂ ତାପରେ ନିଜେ ନିଜର ଭାରସାମ୍ୟ ରକ୍ଷା କରି ତଳକୁ ବା ଭୂମି ବା ମ୍ୟାଟ୍ ଉପରକୁ ଚାଲି ଆସନ୍ତୁ। ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଏହି ଏପିସୋଡ଼ରେ ବକଧ୍ୟାନସନ ଏବଂ ଏକପାଦ ବକଧ୍ୟାନସନ କିପରି କରାଯାଇଥାଏ ଏବଂ ଏହା କରିବା ଦ୍ୱାରା ଆମକୁ କ'ଣ ବେନିଫିଟ୍ସ ମିଳିଥାଏ ତାହା ଜାଣିବା ଏବଂ ଶିଖିବା ମଧ୍ୟ। ଏହି ଆସନଟିର ନାମକରଣ ଏପରି ହେବାର ମୁଖ୍ୟ କାରଣଟି ହେଲା ବକଧ୍ୟାନସନ ମିନ୍ସ ବଗର ଧ୍ୟାନ। ଅର୍ଥାତ୍ ଆପଣମାନେ ଲକ୍ଷ୍ୟ କରିଥିବେ ବଗ ଯେତେବେଳେ ମାଛ ଖାଇବାକୁ ଯାଏ ସେ ଯେଉଁଭଳି ଭାବରେ କନସେନ୍ଟ୍ରେସନ୍ ତାର ବଡ଼ିର କନସେନ୍ଟ୍ରେସନ୍ ରକ୍ଷା କରି ଶେଷରେ ସେ ସକ୍ସେସ୍ ହୁଏ ଏବଂ ମାଛକୁ ଗ୍ରହଣ କରିଥାଏ, ଠିକ୍ ସେହିପରି ଆମେ ଏ ଆସନଟି ଯଦି କରିବା ତାହେଲେ ଆମର କ'ଣ ହେବ ନା ଫିଜିକାଲ୍ ବାଲାନ୍ସ ବଢ଼ିବା ସହିତ ଆମର ନର୍ଭସ୍ ସିଷ୍ଟମ୍ ଆହୁରି ମଜବୁତ ହୋଇଥାଏ। ଅର୍ଥାତ୍ ନର୍ଭସ୍ ସିଷ୍ଟମ୍ ମଧ୍ୟ ବାଲାନ୍ସ ହୋଇଥାଏ, ଆମର ହର୍ମୋନାଲ୍ ବାଲାନ୍ସ ହୋଇଥାଏ, ଆମେ ଫିଜିକାଲି ଆମର ହାତ ଦୁଇଟି ମଧ୍ୟ ମଜବୁତ ହୋଇଥାଏ ବା ଷ୍ଟ୍ରଙ୍ଗ ହୋଇଥାଏ, କାରଣ ଆମର ହୋଲ୍ ବଡ଼ିର ୱେଟ୍ ଏ ହାତ ଉପରେ ହିଁ ପଡ଼ିଥାଏ ଏବଂ ଆମର କନସେନ୍ଟ୍ରେସନ୍ ପାୱାର ମଧ୍ୟ ଏଥିରେ ଏ ଆସନ କରିବା ଦ୍ୱାରା ବୃଦ୍ଧି ଘଟିଥାଏ। ତାହେଲେ ଆସନ୍ତୁ ଆମେ ପ୍ରଥମେ ଦେଖିନେବା ଯେ ଏ ଆସନଟି କିପରି କରାଯାଇଥାଏ।